ହେଲା ଜଳେଶ୍ୱର ଅବକାରୀ ସାଟେଲାଇଟ୍ ଏବଂ ଅବକାରୀ ଥାନା ପାଖରୁ ସକାଳ ସମୟରେ ଓଟି ରୋଡ଼ରେ ପାଟ୍ରୋଲିଂ ଚାଲିଥିବା ବେଳେ ଜଳେଶ୍ୱର ଦେଉଳି ପଞ୍ଚୁଘଣ୍ଟା ଛକରୁ 200 ଗ୍ରାମ ବ୍ରାଉନ୍ ସୁଗାର ଓ ଗୋଟିଏ ବାଇକ୍ ସହ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ ପୂର୍ବ ଗୁଇନ୍ଦା ବିଭାଗର ସୂଚନାକୁ ଆଧାର କରି ଅବକାରୀ କମିଶନର ଆଶିଷ କୁମାର ସିଂ, ଅତିରିକ୍ତ କମିଶନର ରାମଚନ୍ଦ୍ର ପାଲଟା, ଯୁଗ୍ମ କମିଶନର ରଜତ କୁମାର ପ୍ରହରାଜଙ୍କ ନିର୍ଦ୍ଦେଶରେ ଅବକାରୀ ଅଧୀକ୍ଷକ ସୁଶାନ୍ତ କୁମାର ପାଢ଼ୀ, ଗୁଇନ୍ଦା ବିଭାଗର ଅଧୀକ୍ଷକ ପ୍ରତାପ ଚନ୍ଦ୍ର ଦାସଙ୍କ ସହ 10 ଜଣିଆ ଟିମ୍ ଜଳେଶ୍ୱର ଅଞ୍ଚଳରେ ପାଟ୍ରୋଲିଂ ବେଳେ ଦେଉଳି ପଞ୍ଚୁଘଣ୍ଟା ଛକରେ ଏକ ବାଇକ୍ରେ ଯାଉଥିବା ଜଣେ ଆରୋହୀଙ୍କ ଉପରେ ସନ୍ଦେହ କରି ଅଟକ ରଖିଥିଲେ ଏବଂ ବାଇକ୍ ଆରୋହୀଙ୍କଠାରୁ 210 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ ବାଇକ୍କୁ ମଧ୍ୟ ଜବତ କରି ଉକ୍ତ ଯୁବକଙ୍କୁ ଗିରଫ କରିଥିଲେ। ଗିରଫ ବ୍ୟକ୍ତି ଜଣକ ହେଲେ ଦେଉଳି ପଞ୍ଚୁଘଣ୍ଟା ଗାଁର ପ୍ରତାପ ଚନ୍ଦ୍ର ମହାନ୍ତିଙ୍କ ପୁଅ ଉତ୍ତମ କୁମାର ମହାନ୍ତି। ତେବେ ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 21 ଲକ୍ଷ ହେବ ବୋଲି କହିଛନ୍ତି ଅଧିକାରୀ। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, NNS ଓଡ଼ିଆ।